ପିଲାମାନେ ପୂର୍ବ ଭିଡ଼ିଓରେ ଆମେ ସାହିତ୍ୟ ବହିର ରାଇଟରମାନଙ୍କ ନାଁ ଆଲୋଚନା କରିଥିଲେ। ସେହି ରାଇଟରମାନଙ୍କର ନାଁ ଆଉ କିଛିଟା ମୁଁ ନେଇ ଆସିଛି। ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ରଚୟିତା କିଏ? ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ରଚୟିତା ହେଉଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ। ବାବାଜୀ ଓ ସତୀ ନାଟକର ନାଟ୍ୟକାର କିଏ? ବାବାଜୀ ଓ ସତୀ ନାଟକର ନାଟ୍ୟକାର କିଏ? ଜଗମୋହନ ଲାଲା। ସୀତା ବିବାହ ଓ ବସନ୍ତ ଲଳିତାର ରଚୟିତା କିଏ? ସୀତା ବିବାହ ଓ ବସନ୍ତ ଲଳିତାର ରଚୟିତା କାମପାଳ ମିଶ୍ର। ଗୀତିନାଟ୍ୟ ନଳଦମୟନ୍ତୀ, କର୍ଣ୍ଣବଧ, ମହିଷାସୁର ବଧ, ପ୍ରହ୍ଲାଦ, ଧ୍ରୁବ ଓ ବେଣୀବନ୍ଧର ରଚୟିତା କିଏ? ନା ବୈଷ୍ଣବ ପାଣି। କିଏ? ବୈଷ୍ଣବ ପାଣି। ଗୀତିନାଟ୍ୟ ଅମରବିଳାସର ରଚୟିତା କିଏ? ବାଳକୃଷ୍ଣ ଦାସ। ଛୋଟବଡ଼ ଓ ଶେଫାଳୀ ପ୍ରତି କବିତାର କବି କିଏ? କୁନ୍ତଳା କୁମାରୀ ସାବତ। ବାଳବୁଦ୍ଧ ଉଦ୍ଦାମ ସିଂହ ପଦ୍ୟର କବି କିଏ? ରାଧାମୋହନ ଗଡ଼ନାୟକ। ବନ୍ଦୀର ଆତ୍ମକଥା, ଧର୍ମପଦ, କାରା କବିତା, ଅବକାଶ ଚିନ୍ତା, ରେଳ ଉପରେ ଚିଲିକା ଦର୍ଶନର ରଚୟିତାଙ୍କ ନାମ କ'ଣ? ଗୋପବନ୍ଧୁ ଦାସ। ଖାରବେଳ, ମାୟାଦେବୀ ଓ କୋଣାର୍କର ରଚୟିତା କିଏ? ନୀଳକଣ୍ଠ ଦାସ। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁର ମୋ ସ୍ଥାନ ପୁସ୍ତକ କିଏ ଲେଖିଛନ୍ତି? ଗୋଦାବରୀଶ ମିଶ୍ର। ଗୀତାର ରଚୟିତା କିଏ? କୃପାସିନ୍ଧୁ ଦାସ। ଉତ୍କଳ ଇତିହାସ ଓ ବାରବାଟୀର ରଚୟିତା କିଏ? ଆଚାର୍ଯ୍ୟ ହରିହର। କଣ୍ଟା ଓ ଫୁଲ, ନୀଳ ମାଷ୍ଟ୍ରାଣୀ, ବଙ୍କା ସିଧା ପାହାଚ, ତରଳ ଘାସ, ରକ୍ତପାତ ଓ ଉଠ କଙ୍କାଳର ରଚୟିତା କିଏ? ଗୋଦାବରୀଶ ମହାପାତ୍ର। ଉତ୍କଳ ସନ୍ତାନର ରଚୟିତା କିଏ? ମଧୁସୂଦନ ଦାସ। ପ୍ରଳୟ, ପ୍ରେରଣା, ସବୁଜ ସ୍ୱପ୍ନ ଓ ମାନସ ଓ ମୁ'ର ଲେଖକ କିଏ? ଅନ୍ନଦା ଶଙ୍କର ରାୟ। କାବ୍ୟ ସଞ୍ଚୟନ, ଉତ୍ତରାୟଣ ଓ ମୁକ୍ତିପଥର ରଚୟିତା କିଏ? ବୈକୁଣ୍ଠନାଥ ପଟ୍ଟନାୟକ। କିସା ଗୌତମୀ ପଦ୍ୟର ରଚୟିତା କିଏ? ବୈକୁଣ୍ଠନାଥ ପଟ୍ଟନାୟକ। କାଳିଜାଇ ପଦ୍ୟର ରଚୟିତା କିଏ? ଗୋଦାବରୀଶ ମିଶ୍ର। ମାଟିର ମଣିଷ, ଲୁହାର ମଣିଷ ଓ ମୁକ୍ତାଗଡ଼ର କ୍ଷୁଧା ପୁସ୍ତକର ଲେଖକ କିଏ? କାଳନ୍ଦୀ ଚରଣ ପାଣିଗ୍ରାହୀ। ପିଲାମାନେ, ଏ ହେଉଛି MIL ବହିର ରାଇଟରମାନଙ୍କର ନାମ, ଯେଉଁଟାକି ପରୀକ୍ଷାରେ ନିହାତି ଭାବରେ ପଡ଼ିବ। ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ।